ମେଡିକାଲରେ ଲୋକ ବହୁତ ଅସୁବିଧାରେ ରହୁଛନ୍ତି, ରାତିରେ ବି ଖାଉନାହାନ୍ତି, ଶୋଉଛନ୍ତି। ଭୋକ ଉପାସରେ ରହେ ବି ମୁଁ ଡାକିକିରି ବି ଖାଇବାକୁ ଦିଏ। ଲାଇନରେ ଶୁଆ ବେଳୁ ପାଠଶାଠ ପଢ଼ିଲେନି ଆଜ୍ଞା, ଘରୁ ଛାଡ଼ିକିରି ଆମର ଅଭାବ ଅନଟନ ଭିତରେ ଆମେ ଯିବୁ ଭାଇ। ତେଣିକି ଆମକୁ ମୁଠେ ଖାଇବାକୁ ଦେଇକି ଆମ ବାପା ଆମକୁ ମଣିଷ କରିଛି ଭାଇ। ସେତିକି ବଡ଼ ଆଳୁ ରହୁଛି, ମଟନ ଆଳୁ ଦୁଇ ପିସ୍ ରହୁଛି। ପଛରେ କଷ୍ଟମର ବି ମାଗୁଛନ୍ତି ଭାଇ ଟିକେ ଝୋଳ ବଢିଆ ହେଇଛି, ଆଉ ଟିକେ ଝୋଳ ଆଳୁ ଟିକେ ଦଉନାହାନ୍ତି। କାକୁଡି ସାଲାଡ ରହିଲା, ଖଟା ରହିଲା, ଆଳୁ ଭର୍ତ୍ତା ରହିଲା, ତା ସହିତ ଚିପ୍ସ ରହିଲା, ପାମ୍ପଡ଼ ରହିଲା, ମଟନ ରହିଲା, ଆଉ ତା ସହିତ ଭାତ ବି ଦେଖିପାରୁଛନ୍ତି। ଆଉ ଟେଷ୍ଟ କଲେ ଜଣା ପଡିବ କଣ କେମିତି ମଟନ ନେଇଛନ୍ତି ନା କଣ। ଆଜ୍ଞା, ମଟନ କଣ କେମିତି ଟେଷ୍ଟ ଥିଲା? ବଢିଆ ଟେଷ୍ଟ ଅଛି ଆଜ୍ଞା, ବଢିଆ ଟେଷ୍ଟ ଆଜ୍ଞା। ₹100 କଣ କେମିତି? ₹100 ଆଜ୍ଞା କେହି ଏମିତି ଦେବେନି। ମୋ ବାପା ଝାଉଁ ପତ୍ର କୋଣାର୍କ ଜଙ୍ଗଲରୁ ଆଣି ବିକିକିରି ଆମକୁ ଖାଇବାକୁ ଦେଇ ମଣିଷ କରିଛି, ସେତିକି ବଡ଼ କଥା। 8 ବର୍ଷର ଝିଅଟେ, ସିଏ ବି କିଡ଼ନୀ ଫେଲୁଅର, 2 ଯାଇ କିଡ଼ନୀ ତାର ଡ୍ୟାମେଜ୍, ତଥାପି ମୁଁ ସଂଘର୍ଷ ତାର ବି ଚଲେଇ ତାଙ୍କର କିଡ଼ନୀ ଫେଲ ଆପଣଙ୍କ ଝିଅ। ହଁ, ତାକୁ ସକାଳ ହେଲେ ଆମେ ଉଠେଇବୁ, ଗାଧେଇବୁ, ଖାଇବାକୁ ଦେବୁ, ବେଡ୍ ନେଇ ବେଡ୍ରେ ଶୁଆଇବୁ। ବହୁତ ଦୁଃଖ କଥା ଆପଣଙ୍କର ଅଛି ନା ଭାଗ୍ୟରେ। ଆଉ ମଟନ ଟିକେ ଟେଷ୍ଟ କରିବା କଣ କେମିତି ରହୁଛି। ଆଉ ଗୋଟେ ମିଲ୍ ପିଛା ମତେ 2 ରୁ 3 ଟଙ୍କା ଲାଭ ରହୁଛି, ତଥାପି ମତେ ମୁଁ ଚାହେଁ କଷ୍ଟମର ଶାନ୍ତିରେ ଖାଇକି ଯାଆନ୍ତୁ। ମାନେ 40 ଟଙ୍କାରେ ଜଣେ ଆସିଲେ ଖାଇକି ଯାଇପାରିବ, ମାନେ ତା ସହିତ 4-5 ପ୍ରକାର ଆଇଟମ, 7 ପ୍ରକାର ଆଇଟମ, 7 ପ୍ରକାର ଆଇଟମ। ଯାହା ହଉ, ଆପଣଙ୍କ ହୃଦୟ ବଡ। ଏବେ କଣ ଚାଲିଛି ଏଇଟା? ଏଇଟା ଭାଇ ହାଇଦ୍ରାବାଦୀ ଦମ୍ ବିରିୟାନୀ, ବିରିୟାନିଟା ମେକିଂ ଚାଲିଛି ନା? ଆଜ୍ଞା। ଏବେ କଣ? ଏବେ ଦହି ପଡିଲା, ଚିକେନ ଧୁଆ ହେଇକି ରହିଲା, ଦହି ପଡିଲା, ତା ଦେହରେ ଚିକେନ ମସଲା ପଡିଲା, ଜିରା ପାଉଡର, ଧନିଆ ପାଉଡର, ଅଦା ରସୁଣ ପେଷ୍ଟ, ଗରମ ମସଲା, ଲଙ୍କା ଗୁଣ୍ଡ। ଚିନ୍ତାଧାରା କଲୁ ଆମେ ଗୋଟେ ଗରିବ ଲୋକଙ୍କୁ ଏଠି କମ୍ ପଇସାରେ ଖାଇବା ଦବୁ, ଆଉ ଲୋକଟା ଖାଇକିରି ଶାନ୍ତିରେ ଗଣ୍ଡେ ରହିପାରିବ। ଆଜ୍ଞା, ସେଇ ଚିନ୍ତାଧାରା ରଖି ଆମେ ହୋଟେଲ ଖୁସି କରିଛୁ, ବହୁତ କମ୍ ମାର୍ଜିନରେ ଭଲ ଖାଇବା ଦଉଛୁ। ସବୁ 20,000 ଟଙ୍କା ଖର୍ଚ୍ଚ ଯାଇକି ବି ତାପରେ ଆଉ ଯାହା ବଞ୍ଚୁଛି, ବଞ୍ଚିବାର ନାହିଁ ତ, ଯାହା ଆଉ ଷ୍ଟାଫ୍ ପେମେଣ୍ଟ ଫେମେଣ୍ଟ ନେଇଯାଉଛନ୍ତି, ଆଜିକା ଡେଟ୍ରେ ମୁଁ ଜିରୋ। ମାନେ ଜିରୋ? ହଁ, ମତେ 25 ବର୍ଷ ତଳେ ଲୋକ ଦେଖିଥିଲେ ସେ ହାଫ୍ ପ୍ୟାଣ୍ଟରେ ଗାମୁଛାରେ, ଆଜି ବି ସେଇ ମୁଁ ଭାଇ ଏ ଦୋକାନ ଖଣ୍ଡେ କରିକି ସେ ହାଫ୍ ପ୍ୟାଣ୍ଟ ଗାମୁଛାରେ ବି ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା, ଜୟ ଜଗନ୍ନାଥ। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଭାଇ ତ ଆସିନି, ଆଜି ସାଙ୍ଗରେ ସାନ ଭାଇ ଅଛି, ଜୟକୃଷ୍ଣ ଅଛି ନା। ଆଜି ଗୋଟେ ମୋବାଇଲିଆ ବ୍ଲଗ୍ ହେବାକୁ ଯାଉଛି, ଆମେ ଅଛୁ ଭୁବନେଶ୍ୱରରେ। ଭୁବନେଶ୍ୱର ଭାଇ ଗୋଟେ ରେକମେଣ୍ଡ କଲା ଗୋଟେ ଜାଗାକୁ ଯିବା, ସେଠି ଆପଣଙ୍କର ମିଳୁଛି 100 ଟଙ୍କାରେ ମଟନ୍ ମିଲ୍। ମାନେ 100 ଟଙ୍କାରେ ଆପଣଙ୍କୁ ମଟନ୍ ମିଲ୍ ମିଳୁଛି, ତା ସହିତ ସାଧା ମିଲ୍ ମାନେ ଭେଜ୍ ମିଲ୍ ଆପଣଙ୍କୁ ଷ୍ଟାର୍ଟିଂ ହେଇଯାଉଛି 40 ଟଙ୍କାରେ ନା। ସେ ଖାଇଛି, ମୋତେ ରେକମେଣ୍ଡ କଲା, ଆଉ ଯିବା ସେ ଜାଗାକୁ ଟେଷ୍ଟ କରିବା କ'ଣ କେମିତି କ୍ୱାଲିଟି ରହୁଛି, କ୍ୱାଣ୍ଟିଟି ରହୁଛି, ତା ସହିତ ମେକିଂର ବି ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭାଇଙ୍କ ସହିତ କଥା ହେବା କ'ଣ କେମିତି ଟେଷ୍ଟ ରହୁଛି ଦେଖିବା, ଭିଡ଼ିଓରେ ଜଣେଇବୁ। ଆଉ ଭିଡ଼ିଓଟି ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି ନା, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। କମେଣ୍ଟରେ ନିହାତି ମତାମତ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବାକୁ ବି ଭୁଲିବେନି, ଲାଇକ୍ କରିବାକୁ ବି ଜମା ଭୁଲିବେନି। ଆସନ୍ତୁ ଭାଇ, ନମସ୍କାର। ନମସ୍କାର ଭାଇ। ଆଉ ଭାଇ, ବୋଧେ ମଟନଟା ମ୍ୟାରିନେସନ ଚାଲିଛି? ମଟନ ମ୍ୟାରିନେସନ ଚାଲିଛି। ଆଉ ଆପଣଙ୍କ ନାଁଟା କ'ଣ? ବାବୁଲା ସାହୁ। ବାବୁଲା ସାହୁ, ଆମ ଘର ଗୋପ କଲେଜ ସାମ୍ନାରେ। ଗୋପ ଘର? ଗୋପ ପୁରା ପପର ଘର, ଗୋପ କଲେଜ। ଏଇଟା ଆପଣଙ୍କର ମଟନ ନା? ମଟନ। ମଟନ ଯୋଉ କହୁଛନ୍ତି, ମଟନଟା ପିଓର ରହୁଛି ତ? ପିଓର ପିଓର, ଆପଣ ଖାଇକି ଦେଖିବେ। ମାନେ ମଟନଟା କ'ଣ କୋଉଠୁ ଆଣୁଛନ୍ତି? କ'ଣ? ଉତ୍ତରାରୁ। ମାନେ ଉତ୍ତରାରୁ? ହଁ, ମୋର ଗୋଟେ ଭାଇ ଯାଉଛି ସେଠି ଠିଆ ହେଇକି ଉତ୍ତରାରୁ ମଟନ କାଟିକି ନିଜେ ଆଣିକି ଆସୁଛି, ଠିଆ ହେଇକି କାଟୁଛି। ଆପଣ ତ ସକାଳୁ ଆସିଲାନ୍ତି ବସିଛନ୍ତି, ଏବେ ଆପଣଙ୍କ ଆଗରେ ମଟନ ଆସିଲା। ଆଜ୍ଞା, ଦେଖିଲି ମଟନଟା ଟାଣିଲେ ଧୁଆ ବି ହେଲା, ତା ସହିତ ମଟନ ଏବେ ମ୍ୟାରିନେଟ୍ କରୁଛନ୍ତି ନା, ସେଥିରେ ଏବେ ମଟନଟା ପଡିଛି, ତା ଦେହରେ ଅଦା ପେଷ୍ଟ ପଡ଼ିଲା, ରସୁଣ ପେଷ୍ଟ ପଡ଼ିଲା, ପିଆଜ ବି ପେଷ୍ଟ ହେଇକି ପଡ଼ିଲା, ଏବେ ଏଇନା ଡବଲ ହରିଣ ସୋରିଷ ତେଲ ପଡିବ, ସବୁ ମସଲା ମସଲି ପଡି ତାପରେ ଏବେ ମସଲା ମସଲି ଦେଇକି ମସଲା ମସଲି ଦିଆ ହେଇ ଫେଣ୍ଟା ହବ। ଏଟା ଧନିଆ ଗୁଣ୍ଡ ପଡିଲା, ଏଟା ଗରମ ମସଲା ପଡିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ଡାଇରେକ୍ଟ ମ୍ୟାରିନେଟ୍ କରି ନେଉଛନ୍ତି ନା? ଆଜ୍ଞା ଆଜ୍ଞା। କେତେ କିଲୋର ଆଜି ହଉଛି? ଆଜି ଭାଇ ନନଭେଜ ବାରି ନାହିଁ, ଏଇଟା 8 କିଲୋର ମଟନ ହବ। ଜିରା ପାଉଡର ଭାଇ? ଜିରା ପାଉଡର ନା, ପ୍ରାୟତଃ ମସଲା ଦେଇ ଦେଉଛନ୍ତି ଆଗେ ମ୍ୟାରିନେଟ୍ କରି ନେଉଛନ୍ତି। ଆଜ୍ଞା, ତା ସହିତ ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପୁରା ମିଶେଇ ଦେଉଛନ୍ତି ନା? ହଁ, ଏଇଟା ପଡ଼ିଲା ମିଟ୍ ମସଲା। ଇଏ କ'ଣ ଏମିତି ଆଗେ ଦେଇ ଦେଇକି ତାପରେ ଦମ୍ ଦେବେ ବୋଧେ? ହଁ, ଡାଇରେକ୍ଟ ଦମ୍ ଦିଆହବ।
डायरेक्ट दम देबे ना डायरेक्ट दम जा जल्दी आ आउ कोन कोन आइटम सब बनेलेनी सकाळु सकाळु भेज सरियोलानी राइस डाल्ली ओटे साधा मिक्स एटा साधा मिक्स ता ना आइया एटा झुडंगाळु भजा बदे आपण झुडंगाळु भजा एटा साधा मिक्स ही सब वेजिटेबल काबुली फाबुली पड़ के होउची आइया एटा डाल्ली हरड डाल्ली हरड डाल्ली दैटा ना रोइदा हरड डाल्ली आउ इटा आपणकर भात तर राइस हां उसना राइस भातटा भी भलो क्वालिटी रो भी रखु चंदी तो हां भलो क्वालिटी रो राइस स्टाफ आ एठी आपन को कोन बनु चंदी एटा कलरा चिप्स छणा होला कलरा चिप्स होची ना एटा मटन मिल रे चिकन मिल रे ककड़ा मिल रे चिंगुडी मिल रे ए सब नॉन वेज मिल रे चिप्स ता रहू वेज मिल रे भजा रहूची आलू बैंगन भरता रहूची हमो 40 टिया मिल रे रहूची राइस रहूची डाली रहूची मिक्स रहूची आलू बैंगन भरता रहूची पापड़ ओटे छणा होबो दियाबो तापरे खट्टा भी रहूची 40 टंका रो मिल स्टार्टिंग करी चंदी स्टार्ट माने के भले महंगा जो करे वर्तमान भी तो सब रेट रेट परिवार भी रही तथा भाई मेडिकल रे लोक बहुत असुविधा रोचान रात भी खाऊ ना शौचन बेले बेले रात भी खाद्य बढ़ी जाए आगुरु भी आम लोग भोक उपास रहे भी मुझे डाक भी खावाक दिए जा लोक सेवे अच्छा 40 टकर मिल स्टार्टिंग 40 टकर मिल स्टार्ट मोर ये तो आपलू हम फेर गोटे एटा कोन पकेले एटा बाइगन ता भाई पडला आलू बाइगन भरता पेंगा ओ आलू बाइगन भरता आगे बाइगन ता छाणी दउचंदी आइया तापर आलू ता छडाईकरी भरता करचू एबे चिप्स ता बथे रेडी चिप्स रेडी एबे सोरिस तेल पडला सोरिस तेल आइया माने सोरिस तेल कोन यूज करचंदी डबल हरे हां डबल हरे ना माने क्वालिटी सब बेले बथे मेंटेन करचू आइया आइया कम पैसा हेले भी क्वालिटी भी मेंटेन करिया कथा लोकंकर भलो दउचंदी आ लोन दान आगुरु सब पड़ी देतिला अदा रसुन पेस्ट डालचीनी गुजराती फुजराती सब पड़ी थिला ता सहित एबे तेल देले लूण देले लूण पड़ियो मैग्नेट हबो बसियो आ किछ आदरे काम नै ओ पूरा डायरेक्ट आ ग्रेवी फ्रेवी किछ बने बारे नै ना ना डायरेक्ट ये पूरा मैरिनेट करले बसैले बसियाला विदाउट कलर आदरे कलर किछ बेबा नै ये मनु को एबे मटन रो कलर दबो माने मटन तो निजरो गोटे कलर अछि आ ताको कलर कांगी दबा को पड़ियो एटा एबे बसी गला मटन टा के देखियो भाई एटा कोन रहला एटा आलू भाई हन भस्ताटा एटा साधा मिल ले भी रहू जी मटन मिल ले भी रहू जी चिकन मिल ले भी रहू आ आपण ए लाइन की केमिति कोन आसीले भाई ए लाइन की कोन आज्ञा मु तो ए लाइन रे छुआ बेळु पाठसाट पढ़ लेनी आज्ञा घरु छाडी कि हमर अभाव अनटन भीतर आमे तीन भाई हां तानि कि हमकु मुठे खाइया को देखि हम बापा हमकु मनीष कर जी भाई सेति बड़ आमे कि हम हेतु पाइबा तो आमे जेजा बाटे जे सब कटिलु आज्ञा घर छाडिलु तानि कि मु होटल लाइन बाछली कि गाडी लाइन बाछला ये जो लाइन की गलु निजे दुख धंदा कर निजे चललु एबे भाई मु होटल रे काम करली 15 17 वर्ष माने ए लाइन रे के तथापि केते वर्ष हे गेलनी मु होटल लाइन रे काम करबा मोर 10 वर्ष किंतु मु होटल करबा हे गेला मोर 15 17 वर्ष माने टोटल 25 वर्ष रे पाखा बाकी एक्सपीरियंस संघर्ष 25 27 वर्ष वयस केते हेलानी मते एबे चललै भाई 30 मै तीन भाई सेतबेले भी एते गांग गोळ भी डेवलपमेंट हे नथा हां मो बापा झाउ पत्र कोणार्क जंगल आनी बिकी कि आम को खाया को दे मनस कर दी से बड़ कथा जा हो माने जते संघर्ष भितरे भी आपण संघर्ष भितरे भी चल छी मोर भी भाई ओटे जियोटे भगवान भी ताको ओटे दुख देले मोर ओटे हां कोन के ओटे 8 वर्ष रो जियोटे सी भी केटर खेली जाय किडनी तार डैमेज तथा भी मु संघर्ष तार भी चल जाय अंकर किडनी फेल आपण को जियो हां मोर जियो जियो माने पैर पैसा भी एते नथला हम सेटु नै कि एम्स रे पुरेली एम सेल ताको सेट ऑपरेशन करछंती किनु मेडिसिन चालछि डॉक्टर कहउछंती एबे केते वयस हेलानी एबे 8 वर्ष 6 मास हेलानी माने 6 मास रु जान लेनी किडनी फेल होली से मेडिसिन ने चालिछि चालछि माने बहुत बडो दुख आपण को लाइफ रे अछि तथापि आपण हसि पारुछंती लोकंगु भी खाइबा दे हसुछि लोकंगु भी खाइबा को दे कि सटिस्फाइड करकि भी छाडुछि माने मासु को 20000 टका खाली झियो पई जाउछि ना ता पई 20000 घर बडा स्टाफ भी अछंती 3-4 जन तांको पैसा पतो ठीक ठाक देई जहाँ भी जिनस मेटेरियाल भल मंद आसो जीरो आज का डेट रे भी मो पाखे जीरो माने आपणकर हृदय किंतु बड़ माने एते ये है कि भी आपण तो आ परे भी सस्ता रे खाइबा को देई पारु नै आगुरु होटल मिस्की ना देथली आज्ञा तानी कि बहुत दुख लागिबा परे फेर से होटल खुशी देली माने लाइफ रे खुशी आसु ठीक हां लाइफ रे दे खुशी आसु नाटा भी खुशी दियाला लोक खाई भी खुशी रे जान हां केतबळ ना केतबळ मन पकेबे नै सम मार्केट रे ओटे खुशी होटल थला हमको 40 टका रे भी खाइबा हमको दे गोटे दही बरार दाम आज का डेट रे मार्केट रे भाई 40 टका किंतु हम सादा मिल दोउ 40 टका राइस रहू छी दाल रहू छी
ଗୋଟେ ସାଲଡ଼ ରହୁଛି, ପାମ୍ପଡ଼ ରହୁଛି, ଖଟା ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, ତା ଦେହରେ ଗୋଟେ ମିକ୍ସ ରହୁଛି, ସାତଟି ଆଇଟମ୍ ଆମେ ବି ଦଉଛୁ ଆଜିକା ଡେଟ୍ରେ 40 ଟଙ୍କାରେ 40 ଟଙ୍କା ଯାହା ହଉ ଭାଇ ଆପଣଙ୍କ ମାଛ ମିଳିବ ବି 60 ଟଙ୍କା ବହୁତ ବଡ଼ ଏତେ ସଂଘର୍ଷରେ ଥାଇକି ବି ଆପଣ ସଂଘର୍ଷ ଚାଲିଛି ତା ଭିତରେ ବି କଷ୍ଟମରଙ୍କୁ ଆମେ ଖାଇବାକୁ ଦେଇ ସ୍ୱାଦ ଦେଇକି ପାଟିକି ବି ଆମେ ଯୋଉ ଆମେ ବି ଦେଖିଲୁ କ୍ୱାଲିଟିରେ କିଛି ବି କମ୍ପ୍ରମାଇଜ୍ କରୁନାହାନ୍ତି ନ୍ୟାଚୁରାଲି କ୍ୱାଲିଟି ଆପଣ ଡବଲ ହିରନ୍ ସୋରିଷ ତେଲ ବି ୟୁଜ୍ କରୁଛନ୍ତି ଗୋଟେ ମିଲ୍ ପିଛା ମତେ 2 ଟଙ୍କା ରୁ 3 ଟଙ୍କା ଲାଭ ରହୁଛି ତଥାପି ମତେ ମୁଁ ଚାହେଁ କଷ୍ଟମର ଶାନ୍ତିରେ ଖାଇକି ଯାଆନ୍ତି ଭାଇ ହାଇଦ୍ରାବାଦୀ ଦମ୍ ବିରିୟାନୀ ବିରିୟାନିଟା ମେକିଂ ଚାଲିଛି ନା ଆଜ୍ଞା ଏବେ କ'ଣ ଏବେ ଦହି ପଡ଼ିଲା ଚିକେନ୍ ଧୁଆ ହେଇକି ରହିଲା ଦହି ପଡ଼ିଲା ତା ଦେହରେ ଚିକେନ୍ ମସଲା ପଡ଼ିଲା ଜିରା ପାଉଡର ଧନିଆ ପାଉଡର ଅଦା ରସୁଣ ପେଷ୍ଟ ଗରମ ମସଲା ଲଙ୍କା ଗୁଣ୍ଡ ଲୁଣ ଯାହା ହଉ ରାଇସ୍ଟା ଅଛି ନା ଏଇଟା ହଁ ରାଇସ୍ ରେଡି ହେଇଗଲାଣି ଏଟା କଞ୍ଚା ମ୍ୟାଗ୍ନେଟ୍ ହେଇକି ଦମ୍ ଦିଆ ହବ ରାଇସ୍ଟା ବି ବଢିଆ କ୍ୱାଲିଟିର ଅଛି ଆଜ୍ଞା ଆଜ୍ଞା ଭଲ କ୍ୱାଲିଟିର ବି ରାଇସ୍ ଆସୁଛି ଏବେ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ସବୁ ପୁରା ଦେଇଦେଲେ ନା ଆଜ୍ଞା ଆଜ୍ଞା ଏନି ମସଲା ତା ଦେହରେ ଯାହା ବିରିୟାନୀର ସବୁ ପଡ଼ିଯିବ ମେକିଂ ହବ ତାପରେ ଦମ୍ ଦେଇଦେବି ଦମ୍ ଦିଆ ହବ ଠିକ ଅଛି ପିସ୍ ବି ବହୁତ ବଢିଆ ଅଛି ଆଜ୍ଞା ଆଜ୍ଞା ଲେଗ୍ ପିସ୍ ଦଉଛନ୍ତି ତା ସହିତ ଗୋଟେ ଡେଣା ପିସ୍ ଦଉଛନ୍ତି ଆଜ୍ଞା ଆଉ ଗୋଟେ ଅଣ୍ଡା ବି ରହୁଛି ଅଣ୍ଡା ଗୋଟେ ବି ରହୁଛି ଆର ପ୍ରାଇସ୍ ରହୁଛି 100 ଟଙ୍କା ନା 100 ଟଙ୍କା ପିସ୍ ବି ବଡ ସାଇଜ୍ର ଦଉଛନ୍ତି 80 ଟଙ୍କା ମିଲ୍ ରଖିଛନ୍ତି 80 ଟଙ୍କା ତିନି ପିସ୍ ଦଉଛନ୍ତି ଆଳୁ ରହୁଛି କି ନାଇଁ ଆଳୁ ରହୁଛି ନା ତିନି ପିସ୍ ଚିପ୍ସ ରହୁଛି ଆଳୁ ଭର୍ତ୍ତା ରହୁଛି ପାମ୍ପଡ଼ ରହୁଛି ସାଲାଡ ରହୁଛି ଯାହା ମଟନ ମିଲ୍ରେ ରହିବ ସେଇଟା ଆପଣଙ୍କର ଏଇଟା ଚିକେନ୍ ମିଲ୍ ମଟନ ମିଲ୍ରେ ମାଛ ମୁଣ୍ଡ ଛିଞ୍ଚଡ଼ା ରହୁନି କିନ୍ତୁ ଚିକେନ୍ ମିଲ୍ରେ ମାଛ ମୁଣ୍ଡ ଛିଞ୍ଚଡ଼ାଟା ଆଡ୍ ଦିଆହଉଛି ମାସକୁ 20,000 ଟଙ୍କା ଖର୍ଚ୍ଚ ଯାଇକି ବି ତାପରେ ଆଉ ଯାହା ବଞ୍ଚୁଛି ବଞ୍ଚିବାର ନାହିଁ ତ ଯାହା ହଉ ଷ୍ଟାଫ୍ ପେମେଣ୍ଟ ଫେମେଣ୍ଟ ନେଇଯାଉଛନ୍ତି ଆଜିକା ଡେଟ୍ରେ ହିଁ ମୁଁ ଜିରୋ ମାନେ ଜିରୋ ହଁ ମତେ 25 ବର୍ଷ ତଳେ ଲୋକ ଦେଖିଥିଲେ ସେ ହାଫ୍ ପ୍ୟାଣ୍ଟରେ ଗାମୁଛାରେ ଆଜି ବି ସେଇ ମୁଁ ଭାଇ ଏ ଦୋକାନ ଖଣ୍ଡେ କରିକି ସେ ହାଫ୍ ପ୍ୟାଣ୍ଟ ଗାମୁଛାରେ ବି ଅଛି ଯାହା ହଉ ଏ ଲୋକଙ୍କୁ ଖାଇବାକୁ ଶସ୍ତାରେ ଦେଇପାରୁଛନ୍ତି ତା ସହିତ ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କ ପାଖରେ ରହିବ ନିହାତି ରହିବ ନା ଆଉ ଯାହା ହଉ କଷ୍ଟମର ଆମର ଭଗବାନ ଆଜ୍ଞା 6 ଉଠିଲେ ଘର ଧୁଆଧୁଇ ଆମର ଡେଲି କ୍ଲିନ୍ ହବ ଘର ଧୁଆଧୁଇ ସଫା ସୁତୁର କରି ତାପରେ ପରିବା ପତ୍ର କାଟିବି ତାପରେ ରୋଷେଇ କରିବାକୁ ଆସିବି ଆଜ୍ଞା ରୋଷେଇ ଏବେ ବି ଚାଲିଛି ଆମର କମ୍ପ୍ଲିଟ ମୋର ଯେତିକି ଆଇଟମ ମୁଁ 12 ଭିତରେ ରୋଷେଇ ସାରିଲେ ଉପରକୁ ଯାଏ ଫେରେ ସପ୍ଲାଇ କରେ ବହୁତ କମ ମାର୍ଜିନରେ ଭଲ ଖାଇବା ଦଉଛୁ ଆପଣଙ୍କୁ ବି ଖାଇବାକୁ ଦବୁ ଆପଣ କଷ୍ଟମର ବି ଆମର ଯେତିକି ଆସୁଛନ୍ତି ପଚାରିକି ବୁଝିବେ ଖାଇବା ଏଠି ଟେଷ୍ଟି ସମ ମାର୍କେଟରେ ଖାଇବା କହିଲେ ହୋଟେଲ ଖୁସି ହେବେ ବଢିଆ ଜବରଦସ୍ତ ଆମେ ବି ଦେଖିଲୁ ମେକିଂ ବି ଦେଖୁଛୁ ଯାହା ବି ଆପଣ ଦଉଛନ୍ତି ଭଲ କ୍ୱାଲିଟିର ମେଣ୍ଟେନ୍ ବି କରୁଛନ୍ତି କେତେ ଦୁଃଖ କଷ୍ଟରେ ଥାଇକି ବି ଆପଣ ଲୋକଙ୍କୁ ମାନେ କମ୍ ପଇସାରେ ବି ଖାଇବାକୁ ଦେଇପାରୁଛନ୍ତି ତା ସହିତ 40 ଟଙ୍କାରେ ମାନେ ଏମିତି ନୁହଁ ବି 40 ଟଙ୍କାରେ ଖାଲି ଗୋଟେ ପ୍ରକାର ଆପଣ 6-7 ପ୍ରକାର ଆଇଟମ୍ ବି ପ୍ରୋଭାଇଡ୍ କରିପାରୁଛନ୍ତି ସେଇଟା ବଡ଼ କଥା ଠିକ୍ ଅଛି ଭାଇ ଆମେ ଖାଇବା ଟେଷ୍ଟ କରିବା ଆଉ ମଟନ୍ କେତେ ଟାଇମ୍ ଲାଗିବ ଆଉ ଭାଇ 15 ମିନିଟ୍ ଭାଇ ଖୁସି ହୋଟେଲରେ ଖାଉଥିଲେ ଆଜ୍ଞା କ'ଣ କେମିତି ମଟନ ନେଇଛନ୍ତି ନା କ'ଣ ଆଜ୍ଞା ମଟନ କ'ଣ କେମିତି ଟେଷ୍ଟ ଥିଲା ମାନେ ବଢିଆ ଟେଷ୍ଟ ଅଛି ଆଜ୍ଞା ବଢିଆ ଟେଷ୍ଟ ଆଜ୍ଞା 100 ଟଙ୍କାରେ କ'ଣ କେମିତି 100 ଟଙ୍କାରେ ଆଜ୍ଞା କେହି ଏମିତି ଦେବେନି କେହି ଦେବେନି ନା ତା ସହିତ ବି ସାଇଡ୍ ଆଇଟମ୍ ବି 4-5 ପ୍ରକାର ଦେଉଛନ୍ତି କାକୁଡ଼ି ସାଲାଡ୍ ତତରି ବାଇଗଣ ଚଟଣି ଆଳୁ ବାଇଗଣ ଚଟଣି ତା ବାଦ ଆଳୁ ଚିପ୍ସ ବି ରହୁଛି ମଟନ ବି ରହୁଛି ନା 3 ପିସ୍ ପାଖାପାଖି ମିଡିୟମ ପିସ୍ ବି ରହୁଛି ଆଳୁ ଝୋଳ ଦଉଛନ୍ତି ପଛରେ ମାଗିଲା ବେଳକୁ ନା କୁଆଡେ ଆପଣଙ୍କ ଘର ଏଇଠି ନା ବାହାରୁ ଆସିଥିଲେ ଆମ ଘର ବଳଙ୍ଗା ସାତସବ ପୁରୀରୁ ଆସିଥିଲେ ମାନେ ଏଇ ମେଡିକାଲ କେସ୍ରେ ଆସିଥିଲେ ଆଉ ମେଡିକାଲ କେସ୍ରେ ଆସି କମ୍ ପଇସାରେ ଯଦି ଖାଇବା ପାଇଲେ ତାହେଲେ ବହୁତ ବଢିଆ କଥା ନା କଣ ଟେଷ୍ଟ ଆକ୍ଚୁଆଲି ଟେଷ୍ଟଟା କେମିତି କଣ ଟେଷ୍ଟ ଯେମିତି କି ଆମର ମୋ ତେଲ ମସଲା କମ୍ ରେ କରେ ସେ ମାନେ ଭଲ ଟେଷ୍ଟ ଅଛି ମାନେ ଗ୍ରେଭି ଛୋଟ ମାନେ ପତଳା ଗ୍ରେଭିରେ ବନେଇଛନ୍ତି ଭଲ ଟେଷ୍ଟ ଅଛି ଟେଷ୍ଟ କିନ୍ତୁ ଭଲ ଅଛି 100 ଟଙ୍କା କୁ କ୍ୱାଲିଟି କ୍ୱାଣ୍ଟିଟି ଗୋଟେ ରୋଗୀ ଦେବି କି ଯେ ମାନେ ଖାଦ୍ୟ ଖାଇଲା ବେଳେ କ୍ୱାଲିଟି ଅଛି ଏଇଟା ଚିକେନ ଟା ଏବେ ବାହାରି ଗଲା ନା ହଁ ଭାଇ ଚିକେନ କରି ଭାଇ ବଢିଆ ଚିକେନ ଟା ବି ବଢିଆ ଅଛି ଆଉ ବାସ୍ନା ବି ବଢିଆ ଆସିଲାଣି ଆଉ ମାଛଟା ଚାଲିଛି ନା ମାଛ ବି ଧୁଆ ଧୁଇ ଚାଲିଛି ଏମିତି ଭଲ ଭଲସେ ପୁରା ଧୋଉଛନ୍ତି ଆଉ ଯାହା ହଉ ଆପଣ ମଉସା ଏଠି କାମ କରୁଛନ୍ତି ନା କେବେଠୁ କଲେଣି ଏଠି କାମ 4 ବର୍ଷ ହେଇଗଲାଣି ନା ଯାହା ହଉ ସବୁ ମିଶି ମାସିକି ଏଠି କାମ ଇଏ କରି ନେଉଛନ୍ତି ଆଉ ଏଇଟା ଆଳୁଟା ବୋଧେ ଥୁଆ ମଟନ ପାଇଁ ବାହାରିଛି ଏଇଟା ହେଲା ମାଛଟା ଆଉ ମାଛଟା ଗ୍ରେଭି ବନା ହେଉଛି ବୋଧେ ମାଛର ଏଇଟା ଗ୍ରେଭି ବନା ହେଉଛି ଆଉ ଏଇଟା କଙ୍କଡ଼ାର ମିଲ୍ଟା ରଖିଛନ୍ତି 100 ଟଙ୍କା ରଖିଛନ୍ତି ଗୋଟେ କଙ୍କଡ଼ା ରହିବ ତା ସହିତ ସାଇଡ୍ ଆଇଟମ୍ ବି ରହିବ ଏଇଟା କ'ଣ ପଡ଼ିଲା ମାଛଟା ପଡ଼ିଲା ନା
ଭାଇ ଏଟା ମଟନଟା ବେ ଚାଲିଛି ନା ଆଳୁ ରହୁଛି ମଟନରେ ଆଳୁ ଦୁଇ ପିସ୍ ରହୁଛି ପଛରେ କଷ୍ଟମର ବି ମାଗୁଛନ୍ତି ଭାଇ ଟିକେ ଝୋଳ ବଢିଆ ହେଇଛି ଆଉ ଟିକେ ଝୋଳ ଆଳୁ ଟିକେ ଦେଉନାହାନ୍ତି ମାନେ ଝୋଳ ଆଳୁ ଅନଲିମିଟେଡ ମାନେ ଖାଇଲା ଭଳିଆ ଭାତରେ ଖାଇଲା ଭଳିଆ କଷ୍ଟମର 100 ଟଙ୍କା ଦେଇକିରି ସେ ପେଟ ପୁରା ଖାଇବା ଖାଇକି ଯିବ ଏଠୁ ମାନେ 100 ଟଙ୍କା ଦେଇକି ବି ପେଟ ପୁରା ଖାଇ ଦେଇକି ଯିବ ପେଟ ପୁରା ଖାଇବା ହାଇଦ୍ରାବାଦ ଦମ୍ ବିରିୟାନୀ ଷ୍ଟାଇଲ ଯାଉ ମଟନଟା ତ ଏବେ ଚାଲିଛି ଆଉ ମଟନ ବାସ୍ନା ବି ଏବେ ଠାରୁ ପୁରା ମସ୍ତ ଆସିଲାଣି ନା ମଟନ ବି ପିସ୍ ବି ଭଲ ହଁ ପିସ୍ ବି ବଢିଆ ସାଇଜ୍ ଆପଣଙ୍କ ଆଗରେ ଆସିଲା କଟା ହେଇକିରି ଏଇଟା ଆପଣଙ୍କର ରହୁଛି ଏଗ୍ ମିଲ୍ଟା ରହୁଛି ରାଇସ୍ ରହୁଛି ସାଲାଡ୍ ରହୁଛି ଆଳୁ ଭର୍ତ୍ତା ରହୁଛି ପାମ୍ପଡ଼ ରହୁଛି ଚିପ୍ସ ରହୁଛି ଏଗ୍ ଦି ପିସ୍ ରହୁଛି ମାଛ ମୁଣ୍ଡ ଚିଞ୍ଚଡ଼ା ରହୁଛି ଏଇଟା ରହୁଛି 60 ଟଙ୍କା ରାଇସ୍ ରହୁଛି ଉଷୁନା ଭାତଟା ରହିଲା ନା ଏଇଟା ଡାଲିଟା ରହିଲା ଡାଲି ଏଇଟା ହରଡ଼ ଡାଲି ହରଡ଼ ଡାଲିଟା ରହିଲା ଏଇଟା ଆପଣଙ୍କର କ'ଣ ରହିଲା ଏଇଟା ସାଲାଡ୍ କାକୁଡ଼ି ସାଲାଡ୍ କାକୁଡ଼ି ସାଲାଡ୍ ଏଇଟା ରହିଲା ଏଇଟା ଗୋଟେ ସାଧା ମିକ୍ସ ଗୋଟେ ଭେଜିଟେବୁଲ ରହୁଛି ମିକ୍ସ ଆଜ୍ଞା କାବୁଲି ଚଣା ଆପଣ ପଡ଼ିକି ଗୋଟେ ଭେଜିଟେବୁଲ ପଡ଼ିକି ହେଉଛି ଏଇଟା ଗୋଟେ ଝୁଡ଼ଙ୍ଗ ଆଳୁ ଗୋଟେ ଭଜା ବି ରହୁଛି ଝୁଡ଼ଙ୍ଗ ଆଳୁ ଭଜା ରହୁଛି 40 ରୁପିସ୍ ଥାଳିଆ ଏଇଟା କ'ଣ ରହିଲା ଏଇଟା ମସରୁମ୍ ମସଲାଟା ରହିଲା ମସରୁମ୍ ମସଲାଟା ରହିଲା ନା କୌଣସି ତରେ କଲର ନାହିଁ ବିନା କଲରର ଖାଇବା ଏଇଠି ଆପଣଙ୍କ ମିସେସ୍ ବୋଧେ ସାହାଯ୍ୟ କରୁଛନ୍ତି ହଁ ସିଏ ସବୁଥିରେ ସାହାଯ୍ୟ କରନ୍ତି ଆଜ୍ଞା ମୋର ତ ଏଇନା ରୋଷେଇ ଚାଲିଛି ରୋଷେଇ ସରୁ ସରୁ ଆହୁରି ମଟନଟା ତ ମଟନଟା ବାହାରିନି ବାହାରିଲା ପରେ ଦେଖିବା ଆଜ୍ଞା ଇଏ ଆପଣଙ୍କ ସହିତ ପୁରା ସବୁବେଳେ ପୁରା ଆଜି ନୁହେଁ ସବୁବେଳେ ଆଜ୍ଞା ମୋ ସଂସ୍ଥା କରିବା 10 ବର୍ଷ ଖାଇବା ତ ହେଇଗଲାଣି ବୋଧେ ଷ୍ଟାର୍ଟ ହେଇଗଲାଣି ଖାଇଲେଣି ଲୋକ ଏବେ ଖାଲି ଗରମ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି ପଡିଲା ମଟନ ରେଡି ଏଇଟା ଭାଇ 40 ରୁପିସ୍ ର ଥାଳି ଏଇଟା ଆପଣଙ୍କର ରହୁଛି 40 ଟଙ୍କା ମିଲ୍ଟା ରାଇସ୍ ରହୁଛି ସାଲାଡ୍ ରହୁଛି ଆଳୁ ଭର୍ତ୍ତା ରହୁଛି ସାଧା ମିକ୍ସ ରହୁଛି ଡାଲି ରହୁଛି ପାମ୍ପଡ଼ ରହୁଛି ମାନେ ଜଣେ 40 ଟଙ୍କା ଆସିଲେ ବି ଖାଇ ପାରିବେ ନା ହଁ ଗୋଟେ 40 ଟଙ୍କା ଦେଇକି ବି ଗୋଟେ ପେଟ ପୁରା ଖାଇବା ବି ଖାଇ ପାରିବେ ଏଇଟା କେତେ ଟଙ୍କାର ମିଲ୍ ବାଡୁଛନ୍ତି ଏଇଟା ଭାଇ ମାଛ ମିଲ୍ 60 ରୁପିସ୍ 60 ଟଙ୍କାର ମାଛ ମିଲ୍ ବାଡୁଛନ୍ତି ଗୋଟେ ଆଜ୍ଞା ଏଇଟା ମାଛ ରହିବ ନା ମାଛ ରହିବ ରାଇସ୍ ରହୁଛି ଆଳୁ ଭର୍ତ୍ତା ରହୁଛି ପାମ୍ପଡ଼ ରହୁଛି ସାଲଟ ବି ରହୁଛି ମାଛ ରହୁଛି ଆଜ୍ଞା ମାଛ ମୁଣ୍ଡ ଛିଞ୍ଚଡ଼ା ବି ଗୋଟେ ରହିବ ଛିଞ୍ଚଡ଼ାଟା ବି ରହୁଛି ନା ଅମିତ କାଇଁ ଠିଆ ହଉଛ ତମେ ବାଡ଼ିକି ନଉନ ଦଉନ ମୁଁ ଯେମିତି ନନଭେଜ ଷ୍ଟାଣ୍ଡ ତ ଏପଟେ ରହିଛି ସବୁ ଏଇଟା କମ୍ପ୍ଲିଟ ମିଲ୍ ରହୁଛି 60 ଟଙ୍କା ଚିପ୍ସ ବି ତାଦେ ରହୁଛି ଚିପ୍ସ ବି ରହୁଛି ନା ଫାଇନାଲି ଆମର ମଟନ ମିଲ୍ଟା ଲାଗିଗଲା ମଟନ ପିସ୍ ଦେଖନ୍ତୁ କେମିତି ସାଇଜ୍ର ଅଛି ତିନି ପିସ୍ ଅଛି ନା ତିନି ପିସ୍ ଆଳୁ ଦୁଇ ଖଣ୍ଡ ଦେଇଛନ୍ତି ତା ସହିତ ବିରିୟାନୀ ଭାଇ ଆସିଛି ବିରିୟାନୀଟା ଆଜି ଖିଆଯିବ ଆଉ ବିରିୟାନୀ ମିଲ୍ଟା ତାଙ୍କର ରହୁଛି ଏଇଟା 100 ଟଙ୍କା ରହୁଛି ନା ଜବରଦସ୍ତ ପିସ୍ ଅଛି ନା ଏଇଟା କ'ଣଟା ଏଇଟା ଡେଣା ପିସ୍ ଅଛି ଆଉ ଗୋଟେ ପିସ୍ ଅଛି ନା କ'ଣ ଦେଖା ତିନି ପିସ୍ ଦେଇଛନ୍ତି ନା ନା ଦୁଇ ପିସ୍ ରହୁଛି ତାଙ୍କର ତିନି ପିସ୍ ଦେଇଛନ୍ତି ଆଉ ଗୋଟେ ପିସ୍ ଟିକେ ଥିବ ଦେଖ ଏଇଟା ତିନି ପିସ୍ ଅଛି ନା ତା ସହିତ ମଟନ ଦେଖୁଛନ୍ତି ମଟନ ଏଇଟା ଆପଣଙ୍କର ରହୁଛି ମଟନ ମିଲ୍ଟା 100 ଟଙ୍କା କାକୁଡ଼ି ସାଲାଡ଼ ରହିଲା ଖଟା ରହିଲା ଆଳୁ ଭର୍ତ୍ତା ରହିଲା ତା ସହିତ ଚିପ୍ସ ରହିଲା ପାମ୍ପଡ଼ ରହିଲା ମଟନ ରହିଲା ଆଉ ତା ସହିତ ଭାତ ବି ଦେଖିପାରୁଛନ୍ତି ଆଉ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ରହୁଛି ତାର ଟେଷ୍ଟ ଆଉ ବିରିୟାନୀ ପିସ୍ ବି ବଢିଆ ଅଛି ନା ବଡ ପିସ୍ ଭଲ ପିସ୍ ତିନି ପିସ୍ ପୁରା ଦେଇଛନ୍ତି ଆଉ ଦୁଇ ପିସ୍ ରହୁଛି ତାଙ୍କର ଗୋଟେ ଡେଣା ପିସ୍ ରହୁଛି ଗୋଟେ ଲେଗ୍ ପିସ୍ ରହୁଛି ଆଉ ଏଇଟା କି ପିସ୍ ରହୁଛି ସେଇଥିପାଇଁ ତିନି ପିସ୍ ଦେଇ ଦେଇଛନ୍ତି ଲେଗ୍ ପିସ୍ ଦେଇନାହାନ୍ତି ବୋଲିକି ବଢିଆ ହେଇଛି ଦେଖନ୍ତୁ ଇଏ କୋଉ ସାଇଜ୍ର ମଟନ୍ ହେଇଛି ନା ପୁରା ମଟନ୍ ମିଲ୍ଟା ଦେଖୁଛନ୍ତି ତିନି ପିସ୍ ମଟନ୍ ରହୁଛି ଆଳୁ ଝୋଳ ତା ସହିତ ଆଳୁ ଭର୍ତ୍ତା ରହୁଛି ତା ସହିତ ଚିପ୍ସ ରହୁଛି ଖଟା ରହୁଛି ଆଉ ମଟନ୍ ଟିକେ ଟେଷ୍ଟ କରିବା କ'ଣ କେମିତି ରହୁଛି ଆଉ ଏଇଟା ଦେଖିପାରୁଥିବୁ ପୁରା ସିନା ପିସ୍ଟା ପୁରା ପାଟିରେ ପକେଇବେ ବଢିଆ ହେଇଛି ଆଉ ତା ସହିତ ଝୋଳ ଆଳୁ ଗୋଳେଇକି ଖାଇବା ଆଉ ପୁରା ଗରମା ଗରମ ଅଛି ନା ବାହାରିଲା ତ ଆଉ ବିରିୟାନୀ କ'ଣ କେମିତି ଅଛି ଟେଷ୍ଟ କଲୁଣି ତ ଭଲ ବଢିଆ ଅଛି ନା
ଭାଇ ତ 100 ଟଙ୍କାର ମଟନ ଦେଇ ପାରୁଛନ୍ତି, ସେଇଟା ବଡ କଥା ନା। ତା ସହିତ ବି ଚର୍ବି ଦଉଛନ୍ତି, ଆଳୁ ଝୋଳ ବି ଅଛି, ଆପଣ ଚର୍ବି ଆଳୁ ଝୋଳ ଗୋଳେଇକି ବି ଖାଇବେ, ଟେଷ୍ଟ ପୁରା ବୋବାଲ ରହିବ। ଆଉ ଗ୍ରେଭିଟା ଟିକେ ପତଳା ରହୁଛି, ହାଲକା ଗ୍ରେଭି ରହୁଛି ନା, ମଟନ ର ଫ୍ଲେଭର ରହିବ ନା, ତା ସହିତ ଚିକେନ ମଟନ ର ଆଉ ବେଶୀ ଗ୍ରେଭି ହେଲେ ଇଏ ମଟନ ର ଟେଷ୍ଟ ରହିବନି ନା। ଚିକେନ ମିଲ 80 ଟଙ୍କା ଅଛି, ଏଇଟା ବିରିୟାନୀ ଏଇଟା ରହୁଛି 100 ଟଙ୍କା। ଆପଣ ଯଦି ବି ଆସୁଛନ୍ତି 40 ଟଙ୍କାର ମିଲ୍ ଷ୍ଟାର୍ଟିଂ ହେଇଯାଉଛି, 40 ଟଙ୍କାରେ ବି ଆପଣ 5-6 ପ୍ରକାର ଆଇଟମ୍ ଖାଇପାରୁଛନ୍ତି। ଯେଉଁଠି ଆପଣଙ୍କ ମେଡିକାଲ କେସ୍ରେ ଆସୁଛନ୍ତି ନା, କମ୍ ପଇସାରେ ଖାଇବାକୁ ଚାହୁଁଛନ୍ତି, ଏଇଟା ଦେଉଛି ଆଳୁ ଭର୍ତ୍ତାଟା। ଥଣ୍ଡା ଦେଖନ୍ତୁ, ପୁରା ନରମ ଖାଇବା, ବଢ଼ିଆ। ଆଉ ମଟନକୁ ତ କହିବାକୁ ପଡ଼ିବନି, ଆଉ ମଟନ ପିସ୍ ବି ମିଡ଼ିୟମ ପିସ୍ ଅଛି, ଆଉ 100 ଟଙ୍କାରେ ବି ମିଡ଼ିୟମ ପିସ୍ ଦେଉଛନ୍ତି, ଆଉ ପିସ୍ କ'ଣ ବେଶୀ ବଡ଼ ପିସ୍ ବି ଦେଇପାରିବେନି ନା। ଆଉ ପଛରେ ବି ଆପଣ ଝୋଳ ଆଳୁ ନେଇପାରିବେ, ତା ସହିତ ଭାଇ କହିବା କଥା ଯେ ଚର୍ବି ବି ମାଗିଲେ ଆମେ ଦେଇଦେଉଛୁ, ଲୋକଙ୍କୁ ଶାନ୍ତି କରିବାକୁ ଚାହୁଁଛୁ, ଝୋଳ ଆଳୁ ସହିତ ଭାତରେ ଗୋଳେଇକି ଖାଇଲା ଭଳିଆ ଯାହା ହେବ। ବିରିୟାନୀ ଭାଇ ଆସିଥିଲା, ବିରିୟାନୀ ଖାଇଲା, ଆଉ ମୁଁ ତ ମଟନ ଟେଷ୍ଟ କଲି, ଆଉ ଯାହା ବି ଆପଣ ଟେଷ୍ଟ କରୁଛନ୍ତି ନର୍ମାଲି ପ୍ରାଇସ୍ରୁ ନା, ନର୍ମାଲି ପ୍ରାଇସ୍ ତ ଗୋଟେ କଥା, ତାପରେ ସେକେଣ୍ଡ କଥା ହେଲା ଘରୋଇ ଟେଷ୍ଟ, ପୁରା ଘରୋଇ ଟେଷ୍ଟ ନା। ବେଶୀ ଆପଣଙ୍କର ଯୋଉଟା ଗ୍ରେଭି ମଟନ ର, ଆମେ ମଟନ ଟେଷ୍ଟ କଲୁ, ଗ୍ରେଭି ମଟନ ରେ ବେଶୀ ଗ୍ରେଭି ନଥିଲା, ପତଳା ଝୋଳ ଥିଲା, ଆଉ ମିଡିୟମ ପିସ୍ ଥିଲା ମଟନ, ଆଉ ଆଳୁ ଝୋଳ 100 ଟଙ୍କାରେ ଭାଇ ଦେଉଛନ୍ତି, ବଢ଼ିଆ 5-6 ପ୍ରକାର ଆଇଟମ୍ ତା ସହିତ ଦେଉଛନ୍ତି, କେତେ ପ୍ରକାର ଦେଇକି ବି ଆଉ ଆଉ କେତେ ଦେଇପାରିବେ ନା, ପୁରା ବଢ଼ିଆ। ଆଉ ଆପଣ ଯଦି ଆସୁଛନ୍ତି, ସମ୍ ହସ୍ପିଟାଲ ଫ୍ରଣ୍ଟରେ ରହୁଛି ଖୁସି ହୋଟେଲ, ଆଉ ଏଇଭଳି ଆଉ ମେନ୍ ନର୍ମାଲି ମିଲ୍ ଷ୍ଟାର୍ଟିଂ ହେଇଯାଉଛି କେତେ 40 ଟଙ୍କାରୁ, ଆପଣ 40 ଟଙ୍କାରୁ ଆସିଲେ ଗୋଟେ ସାଧା ମିଲ୍ ଖାଉଛନ୍ତି, ତା ସହିତ ମାଛ ମିଲ୍ 60 ଟଙ୍କା, ଆଉ ଚିକେନ ମିଲ୍ 80 ଟଙ୍କା, ବିରିୟାନୀ 100 ଟଙ୍କା, ମଟନ ମିଲ୍ ବି 100 ଟଙ୍କା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆଉ ଗୋଟେ ଲାଇକ୍ ବଟନ୍ ଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣେଇବେ। ଆଉ ଆପଣ ଯଦି ଲୋକେସନ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆଗରେ ଅଛି ସମ୍ ହସ୍ପିଟାଲ, ଅଛି ସମ୍ ହସ୍ପିଟାଲ ଫ୍ରଣ୍ଟରେ ଆପଣ ପାଇବେ, ଏଇଠି ଆପଣଙ୍କର ହୋଟେଲ ଖୁସି। ଆଉ ଦେଖନ୍ତୁ ମିଲ୍ ଷ୍ଟାର୍ଟିଂ କେମିତି ହେଉଛି, ଆପଣଙ୍କର ମିଲ୍ ଷ୍ଟାର୍ଟିଂ ହେଉଛି ସାଧା ମିଲ୍ 40, ଚିକେନ ମିଲ୍ 80, ମାଛ ମିଲ୍ 60, ମଟନ ମିଲ୍ 100। ଆଉ ଲୋକେସନ ବି ଡେସ୍କ୍ରିପ୍ସନ୍ରେ ପାଇବେ, ଥରେ ଆସିକି ଟେଷ୍ଟ କରନ୍ତୁ, ଭାଇଙ୍କର ଦୁଃଖ କାହାଣୀ ତ ଶୁଣିଲେ, ଆଉ ଭାଇଙ୍କୁ ବି ସପୋର୍ଟ ଟିକେ କରନ୍ତୁ। ଆଉ ରହୁଛୁ, ବାଏ ବାଏ, ପୁଣି ଦେଖାହେବ ଆଉ କେନ୍ ନୂଆ ଭିଡ଼ିଓରେ, ବାଏ, ଜୟ ଜଗନ୍ନାଥ।